ଚେତନାର ଦିଗ୍ବଳୟ ଆମ ବିଶ୍ୱାସ ହିଁ ପରିବେଶ ଉପରେ ହେବ ଅନୁଚ୍ଚାରିତ ପ୍ରଭାବ। ଲେଖକ ମନୋଜ ଦାସ। ଲେଖାଟି 2016 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ନାନାଦି ବିସମ୍ବାଦରେ କଳଙ୍କିତ ହୋଇଚାଲିଛି ସମ୍ବାଦପତ୍ର ସମୂହର ପୃଷ୍ଠା ଦିନ ପରେ ଦିନ। ରାଜନୈତିକ, ଦଳଗତ, ଧର୍ମନୈତିକ, ଗୋଷ୍ଠୀଗତ, ଜାତି ଓ ଉପଜାତିଗତ ହିଂସା ପ୍ରତିହିଂସାରେ ଉନ୍ମତ୍ତ ଭାରତ। ଭାରତ ବାହାରେ ପୃଥିବୀର ଭିନ୍ନ ଭିନ୍ନ ଦେଶରେ ଯେ ପରିସ୍ଥିତି ସୁଖକର ତାହା ମଧ୍ୟ ନୁହେଁ। ଜାତିସଂଘର ଶାଖା ପ୍ରତିଷ୍ଠାନ ଯଥା ୟୁନେସ୍କୋ ଠାରୁ ଆରମ୍ଭ କରି ସବୁ ଦେଶର ସହର ନଗରରେ କେତେ ସଂସ୍ଥା ମାନବ ସମାଜର ଏହି ଦୁର୍ଗତି ଉପରେ ଆଲୋଚନା କରୁଛନ୍ତି, ଏହାର ନିରାକରଣ ଦିଗରେ ଉପାୟ ନିର୍ଦ୍ଧାରଣ କରୁଛନ୍ତି। ସେ ଯାବତୀୟ ନିର୍ଦ୍ଧାରଣର ସାରାଂଶ ହେଲା ସବୁ ଭେଦ ବିଭେଦ, ମତାନ୍ତର ମନାନ୍ତର ଏବଂ ସେସବୁରୁ ଉତ୍ପନ୍ନ ହିଂସାଚାରର ଅନ୍ତ ହେବା ଉଚିତ ଆପୋଷ ଆଲୋଚନା ଦ୍ୱାରା। ଯଦି ସୁଖ ଓ ଶାନ୍ତିରେ ଜୀବନ ନିର୍ବାହ ହିଁ ସମସ୍ତଙ୍କର କାମ୍ୟ, ତେବେ ଶାନ୍ତିପୂର୍ଣ୍ଣ ମାର୍ଗରେ ସେ କାମ୍ୟ ଲକ୍ଷ୍ୟରେ ଆମେ ପହଞ୍ଚିପାରିବା ନାହିଁ କାହିଁକି। ବେଶ, ଆମେ ଗ୍ରହଣ କରୁଛୁ ଏ ତତ୍ତ୍ୱ। ପରସ୍ପର ବୁଝାମଣାରେ ହିଁ ନିହିତ ସବୁ ସମସ୍ୟାର ସମାଧାନ। ବର୍ତ୍ତମାନ ଉଦ୍ଭଟ କୁନି କଥାଟିଏ ଶୁଣନ୍ତୁ। ଥରେ ଗୋଟିଏ ଶତପଦୀ ପୋକ, ସେଣ୍ଟିପେଡ୍ ବା ସେହି ଧରଣର ପୋକ ତେନ୍ତୁଳିଆ ବିଛା ବି ହୋଇପାରେ। ବଣ ଭିତରେ ଜ୍ଞାନୀ ଭାବରେ ବିଖ୍ୟାତ ଗୋଟିଏ ପେଚା ଆଗରେ ପହଞ୍ଚି କହିଲା, ମହାତ୍ମା, ମୋତେ ମୋ ଯନ୍ତ୍ରଣା ଭୋଗରୁ ରକ୍ଷା କରନ୍ତୁ। କି ଯନ୍ତ୍ରଣା? ପ୍ରଶ୍ନ କଲା ପେଚା। ଆଜ୍ଞା, ମୁଁ ଗଣ୍ଠି ଭାତରେ ନାକେଦମ ହେଲିଣି। ଓ, ଏଇ କଥା? ତୋର ଯେହେତୁ 100 ଗୋଡ଼, ଯନ୍ତ୍ରଣା ତ ପ୍ରଚଣ୍ଡ ହେବା ସ୍ୱାଭାବିକ। ଯଦି ଗୋଡ଼ ସଂଖ୍ୟା 50 ଅବନମିତ ହୁଅନ୍ତା ତେବେ ଯନ୍ତ୍ରଣା ଅଧା ହୁଅନ୍ତା। ଆହା, କେଡ଼େ ଯୁକ୍ତିପୂର୍ଣ୍ଣ କଥା! କେମିତି ତାହେଲେ? ଶତପଦୀକୁ ଚୁପ୍ ରହିବାକୁ ଇଙ୍ଗିତ ଦେଇ ପେଚା ପୁଣି କହିଲା, ଶୁଣ, ମୁଁ କ'ଣ ମୋ କଥା ଶେଷ କଲିଣି? ଯଦି ତୋ ଗୋଡ଼ ସଂଖ୍ୟା 10 ହୁଅନ୍ତା ତେବେ ଯନ୍ତ୍ରଣା 1% ହୁଅନ୍ତା। ଆଉ ତୁ ଯଦି ମାତ୍ର ଯୋଡ଼ିଏ ଗୋଡ଼ରେ ଚାଲବୁଲ କରନ୍ତୁ ତେବେ ଶତକଡ଼ା 98% ଯନ୍ତ୍ରଣାର ଉପଶମ ହୁଅନ୍ତା। କୃତାର୍ଥ ହେଲି ମହାତ୍ମା, କୃତାର୍ଥ ହେଲି, କହିଲା ଶତପଦୀ ପୋକ। ବର୍ତ୍ତମାନ କୁହନ୍ତୁ, ମୋ 100 ଗୋଡ଼କୁ କିପରି 2 ଗୋଡ଼ରେ ପରିଣତ କରିବି? ଗମ୍ଭୀର ଭାବରେ ଉତ୍ତର ଦେଲା ପେଚା, ସମାଧାନ ବତାଇବା ହେଲା ମୋର କାମ। ସମାଧାନ କିପରି କାର୍ଯ୍ୟକାରୀ ହେବ ସେଇଟା ମୋ ଦାୟିତ୍ୱ ନୁହେଁ। ଆମ ଅବସ୍ଥା ସେହିପରି, ପରସ୍ପର ବୁଝାମଣା ସବୁ ସମସ୍ୟାର ସମାଧାନର ସୂତ୍ର ବୋଲି ଆମେ ଜାଣୁଛୁ, କିନ୍ତୁ ସେ ବୁଝାମଣା ଯେ କାର୍ଯ୍ୟକାରୀ ହୋଇପାରୁନାହିଁ ଏହା ଏକ ନିର୍ମମ ବାସ୍ତବତା। ଶାନ୍ତି ସୌହାର୍ଦ୍ଦ୍ୟର ଆଦର୍ଶ ଆମକୁ ଅଜଣା ନୁହେଁ। କେତେ ମହାପୁରୁଷ ସେ ବାର୍ତ୍ତା ପରିବେଷଣ କରିଯାଇଛନ୍ତି, କିନ୍ତୁ ଆମ ଚେତନାରେ ଏମିତି କିଛି ଭୟାବହ ଉପାଦାନ ରହିଛି ଯାହା ସେସବୁ ଆଦର୍ଶର ମହତ୍ୱ ବୁଝିଲେ ମଧ୍ୟ ସେସବୁର ବିପରୀତ ଆଚରଣ କରୁଛି, ନତୁବା ସେସବୁକୁ ବିକୃତ କରିଦେଉଛି। ଏ ପରିସ୍ଥିତିରେ ପରିବର୍ତ୍ତନ ଆସିବାର ଏକମାତ୍ର ଉପାୟ ଆମ ଚେତନାରେ ଆମୂଳ ପରିବର୍ତ୍ତନ, ଶ୍ରୀଅରବିନ୍ଦଙ୍କ ଭାଷାରେ ଚେତନାର ରୂପାନ୍ତର। ବିବର୍ତ୍ତନର ଗତିରେ ଏହା ଅନିବାର୍ଯ୍ୟ, କିନ୍ତୁ କେବେ ସେ ପରିବର୍ତ୍ତନ ପ୍ରତିଭାତ ହେବ ତାହା କହିବା ସମ୍ଭବପର ନୁହେଁ। ସେ ଦିଗରେ ଏକ ସାମୂହିକ ଆସ୍ପୃହା ଜାଗରିତ ହେଲେ ହୁଏତ ଅଚାନକ ଦିନେ ତାହା ବାସ୍ତବ ହୋଇଯିବ।
କିନ୍ତୁ ଆମ ଆଗରେ ଏକମାତ୍ର ପନ୍ଥା ଆମ ନିଜ ନିଜ ବ୍ୟକ୍ତିଗତ ଜୀବନରେ ନିଜ ନିଜ ଚେତନାରେ ବିଶ୍ୱାସକୁ ଦୃଢ଼ରୁ ଦୃଢ଼ତର କରିବା। ଶ୍ରୀ ଅରବିନ୍ଦଙ୍କ ଦିଗ୍ଦର୍ଶନରୁ ଯେତିକି ଆମର ସାଧ୍ୟ ସେତିକି ଆଲୋକ ଆହରଣ କରିବା। ଏହାର ଅର୍ଥ ନୁହେଁ ଯେ ରାଜନୀତି ସାହିତ୍ୟ ଓ ସଂସ୍କୃତି ମାଧ୍ୟମରେ ସଦିଚ୍ଛାର ପ୍ରସାରରୁ ଆମେ ବିରତ ରହିବା, କଦାପି ନୁହେଁ। ସେଭଳି ନୈତିକ ଓ ସାମାଜିକ ସୌହାର୍ଦ୍ଦ୍ୟମୂଳକ କାର୍ଯ୍ୟକଳାପରେ ସଭିଏ ଭାଗିଦାର ହେବା ଉଚିତ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଦିବ୍ୟବାଣୀ ହୃଦୟଙ୍ଗମ କରିଥିବା ବ୍ୟକ୍ତିମାନେ ସେସବୁ କାର୍ଯ୍ୟକଳାପକୁ ସେମାନଙ୍କ ନିରବ ପ୍ରତ୍ୟୟ, ଏକ ସୁନ୍ଦର ଭବିଷ୍ୟତ ସମ୍ପର୍କରେ ସେମାନଙ୍କ ଅବିଚଳ ଆସ୍ଥାର ସ୍ପନ୍ଦନ ଯୋଗେ ସଞ୍ଜୀବିତ କରିପାରିବେ। ସେମାନଙ୍କ ଜରିଆରେ ଦିବ୍ୟ ମାତୃଶକ୍ତି ଆମ ପରିବେଶ ଓ ପରିସ୍ଥିତି ଉପରେ ବିପୁଳ ପ୍ରଭାବ ବିସ୍ତାର କରିପାରିବ ଅନୁଚ୍ଚାରିତ ଭାବରେ।